ଆଜ୍ଞା, ସେ ଜଣେ ବିବାହିତ ମହିଳା, ଆଉ ତା ସ୍ୱାମୀ ରାଜ୍ୟ ବାହାରେ କାମ କରୁଛି, କିନ୍ତୁ ଘରେ ଥାଇ ସ୍ତ୍ରୀ ପରପୁରୁଷ ସହ ମିଶି ଶାରୀରିକ ସୁଖ ନଉଛି। ସବୁଦିନ ରାତି ହେଲେ ଘର ପଛପଟ କବାଟ ଦେଇ ଘର ଭିତରକୁ ପଶି ଆସିଛି ପ୍ରେମିକ, ଆଉ ନିଜ ବିବାହିତ ପ୍ରେମିକ ସାଙ୍ଗରେ ବିତାଉଛି ରାତି। ଏକଥାକୁ ଆମେ କହୁନୁ ଆଜ୍ଞା, ଏ କଥାକୁ ନିଜେ ଜଣେ ମହିଳା କହୁଛନ୍ତି। ହଁ ଆଜ୍ଞା, କଥାଟା ବିଶ୍ୱାସ ହଉନଥିଲେ ବି କଥାଟା ସତ। ରାତିରେ ନିଜ ବିବାହିତ ପ୍ରେମିକାର ଘରକୁ ପଶୁଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ଧରା ପଡ଼ିଯାଇଛନ୍ତି ଏହି ଦୁଇ ପ୍ରେମୀ ଯୁଗଳ। ପ୍ରେମିକା ଜଣକ ଜଣେ ବିବାହିତା ହୋଇଥିଲେ ମଧ୍ୟ ନିଜ ପୁରୁଣା ପ୍ରେମିକକୁ ଘରକୁ ଡାକି ରାତିରେ ଦେହ ସୁଖ ନଉଥିଲା, କିନ୍ତୁ ଗ୍ରାମବାସୀମାନେ ଏହି ଦୁଇ ପ୍ରେମୀ ଯୁଗଳଙ୍କୁ ରାତିରେ ଧରି ଦେଇଥିଲେ। ତେବେ ଆପଣ ଟିକେ ଭଲ ଭାବରେ ଶୁଣନ୍ତୁ, ଏ ନେଇ କଣ କହୁଛନ୍ତି ସେଇ ଗ୍ରାମବାସୀମାନେ। ରାତି 11ଟା ବେଳେ ଆସିକିନା ପଶିଛି, ରାତି 11ଟା ବେଳୁ ପଶିଛି ସେ, ଆଉ ଏ ଯେ ଆସିକି ପଶିଲା ବେଳକୁ ଦେଖିଲା ବେଳକୁ ଆମେ କବାଟ ଲୋକ ବନ୍ଦ କରିଦେଇଛୁ। ସେମାନେ ଦୁଇ ଜଣଙ୍କୁ ଆମର ପୁତ୍ର ବୋହୂ ରଖୁ, ତାଙ୍କର ପ୍ରାୟ 4-5 ବର୍ଷ ଆଗରୁ ଏମିତି ଧରବା ବୋଲି ଏଷ୍ଟିମେଟ୍ କରା ହେଇଥିଲା, ହେଲେ ଇଏ କରିପାରା ହେଇନି, ଧରା ହେଇପାରିନି। ଏମିତି ସବୁ ଇଏ କରିକିନା ରଖା ହେଇଥିଲା ଯେ ଧରବା ବୋଲିକିନା, ଆଉ ସେ ବଡ଼ ପୁତ୍ରଟା ପିଲାନି ଆସିଥିଲା ତ କାଲି, କେମିତି ହେଲେ କଥା ଶୁଣାଯାଉଥିଲା, ଧଡ଼ଧାଡ଼ ଆବାଜ ହଉଥିଲା ପଲଙ୍କର। ଏବେ ଆମେ ଚାହୁଁଛେ ଯେ ଆମେ ତାକୁ ରଖିବାନି, ତା ସ୍ୱାମୀ ଆସୁଛି, କାଲି ଆସି ପହଞ୍ଚିବ, ଆଉ ତା ସ୍ୱାମୀ ଯଦି ସିଏ ରଖିବ ଗ୍ରାମବାସୀ ମାନଙ୍କ କହିବା କଥା ଯେ ଇଏ ଏବେ ବାହା ହୋଇସାରିଛି, ଆଉ ଏବେ ଏଇ ମହିଳାର ସ୍ୱାମୀ ମଧ୍ୟ ଅଛି, ପୁଣି ଇଏ କାହିଁକି ଘରେ ଆସି ପଶୁଛି? ତେବେ ଏଥିରେ ଆପଣଙ୍କୁ କଣ ଲାଗୁଛି, ଏଥିରେ ସେ ବିବାହିତା ମହିଳାଙ୍କ ଅଧିକ ଭୁଲ ଅଛି ନା ସେ ଯୁବକର ଅଧିକ ଭୁଲ ଅଛି? ଆପଣଙ୍କୁ କଣ ଲାଗୁଛି, ଏଥିରେ କାହାର ଅଧିକ ଭୁଲ ଅଛି? ଆପଣଙ୍କୁ ଯାହା କିଛି ଲାଗୁଛି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।